15 ବର୍ଷ ହେଲା ଅଧାରେ ଅଟକିଛି ପୋଲ। ବଲାଙ୍ଗୀର 15 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ପୋଲର ନିର୍ମାଣ ଆଜି ସୁଦ୍ଧା ଶେଷ ହୋଇନାହିଁ। ଆରମ୍ଭ ବେଳେ ଭାଲେର ଗାଁର ଲୋକଙ୍କ ମନରେ ଅନେକ ଆନନ୍ଦ ଦେଖାଦେଇଥିଲା। ପଡ଼ୋଶୀ କୁରୁଲ ଗାଁକୁ ଆଉ 4 କିଲୋମିଟର ଯିବାକୁ ପଡ଼ିବ ନାହିଁ, ଅଧାରୁ 1 କିଲୋମିଟର ଗଲେ ପହଞ୍ଚିଯିବେ। କିନ୍ତୁ ତୁଷରାକୁ ଯାଇଥିବା ଆଟଗାଁ ରାସ୍ତା ତରଭା ଦେଇ ସୁବର୍ଣ୍ଣପୁର ଯିବା ରାସ୍ତା ମଧ୍ୟ ତାଙ୍କ ପାଇଁ ଫିଟିଯିବ। ହେଲେ ଲୋକଙ୍କ ଆଶା ପୂରଣ ହେଲା ନାହିଁ। ପୁରୁଣା ପୋଲ ସମ୍ପୂର୍ଣ୍ଣ ହେଉ ବା ନୂତନ ପୋଲ, ତାହା ଶୀଘ୍ର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସାଲେବଟା ସରପଞ୍ଚ ନିଲମ୍ବନ ପରେ ଦାୟିତ୍ୱ ନେଲେ ନାୟବ ସରପଞ୍ଚ। ବଲାଙ୍ଗୀର ଭାଗବତ ନନ୍ଦଙ୍କ ବିୟୋଗରେ ବରିଷ୍ଠ ନାଗରିକ ସଂଘର ଶୋକ। ଆଗଲପୁର ବ୍ଲକ କୃଷି କାର୍ଯ୍ୟାଳୟ 2 ଦିନ ପାଇଁ ବନ୍ଦ ରହିବ। ମୁରିବାହାଲ ଟ୍ରେନରେ କଟି ବୃଦ୍ଧଙ୍କ ଆତ୍ମହତ୍ୟା। କଣ୍ଟାବାଞ୍ଜି ଡାକ୍ତରଖାନାରେ ଥିବା ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରରେ ୟୁଜର୍ସ ଫି ଆଦାୟକୁ ନେଇ ସମ୍ବାଦରେ ଲଗାତାର ଖବର ପ୍ରସାରଣ ପରେ ପ୍ରଶାସନ ପଦକ୍ଷେପ ନେଇଛି। ରକ୍ତ ଭଣ୍ଡାରର ପୂର୍ବ ଟେକ୍ନିସିଆନ୍ ନରେଶ ମିଶ୍ରଙ୍କୁ ବେଆଇନ ଭାବେ ଆଦାୟ କରିଥିବା ୟୁଜର୍ସ ଫି 7 ଦିନ ମଧ୍ୟରେ ଫେରସ୍ତ କରିବାକୁ ପ୍ରଶାସନ ନୋଟିସ୍ ଦେଇଛି। କରୋନା ସୁସ୍ଥଙ୍କୁ ଇମ୍ୟୁନିଟି ବୁଷ୍ଟର ପ୍ରଦାନ। ବଲାଙ୍ଗୀର କରୋନାକୁ ପରାସ୍ତ କରି ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଜିଲ୍ଲାରେ ଆୟୁର୍ବେଦ ଇମ୍ୟୁନିଟି ବୁଷ୍ଟର ପ୍ରଦାନ ବ୍ୟବସ୍ଥା କରାଯାଇଛି। ଭାରତୀୟ ରେଡ୍କ୍ରସ ସୋସାଇଟି ଓ ସରକାରୀ ଆୟୁର୍ବେଦ କଲେଜର ଡାକ୍ତରଖାନା ପକ୍ଷରୁ ଏହା ପ୍ରଦାନ କରାଯାଇଛି। ବଲାଙ୍ଗୀର ନଗର କଂଗ୍ରେସ ଉପସଭାପତି ତଥା ସ୍ଥାନୀୟ ବିଧାୟକଙ୍କ RWSS ପ୍ରତିନିଧି ସଞ୍ଜୀବ ଗୁରୁଙ୍କ ବିୟୋଗରେ ସ୍ଥାନୀୟ କଂଗ୍ରେସ ଭବନଠାରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। କଣ୍ଟାବାଞ୍ଜିର ବିଭିନ୍ନ ୱାର୍ଡରେ NSC ପକ୍ଷରୁ ଥର୍ମାଲ ସ୍କ୍ରିନିଂ ଆରମ୍ଭ ହୋଇଯାଇଛି। ବଲାଙ୍ଗୀର କୋଭିଡ ପରିଚାଳନା ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ବିଜେଡି ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତା ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣାଙ୍କୁ ସାକ୍ଷାତ କରିଛନ୍ତି। କୋସଲି ଅସ୍ମିତାର ଭିନ୍ନ ଭିନ୍ନ ଦିଗ। ତହଙ୍କ ସାହିତ୍ୟ କୁଟୁମ୍ବ ତରଫରୁ ଆଲୋଚନା ଚକ୍ର। ଡୁଡକା ଖଲିଆପାଲି ପ୍ରାଥମିକ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ଦାବି। ଗଛରେ ପିଟି ହେଲା ବାଇକ୍, 2 ଗୁରୁତର। ମୁରିବାହାଲ ପାଖ ଟୁନଟୁନି ମୁଡ଼ା ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ଗଛରେ ପିଟି ହେବାରୁ 2 ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଫସଲ ବୀମା ସହାୟତା ପାଇଁ ଦାବିପତ୍ର। କଣ୍ଟାବାଞ୍ଜି ତୁରେକେଲା ବ୍ଲକର ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ରାଶି ଆଜି ଯାଏଁ ଚାଷୀଙ୍କୁ ମିଳିନାହିଁ। କ୍ଷତି ଆକଳନ କରି ତୁରନ୍ତ ଚାଷୀଙ୍କୁ ଫସଲ ବୀମା ସହାୟତା ରାଶି ନ ଦେଲେ ବାଧ୍ୟ ହୋଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। କରୋନା ସଚେତନତା କାର୍ଯ୍ୟକ୍ରମ। ପୁଇଣ୍ଟଲା ବ୍ଲକ ମହିମୁଣ୍ଡାର ଡିଜିଟାଲ ସଖୀ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ନ ଖୋଲିଲେ ଅନଶନ। ବଲାଙ୍ଗୀର 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକୁ ସରକାର ବନ୍ଦ ଘୋଷଣା କରିଛନ୍ତି। ଦାବି ପୂରଣ ନ ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆକାଶବାଣୀ ବିରୋଧରେ ଉପସ୍ଥାପକଙ୍କ ଅଭିଯୋଗ। ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ସମ୍ପାଦନ ହେଉଛି। କେନ୍ଦ୍ର ମୁଖ୍ୟ ବଲାଙ୍ଗୀର ଆକାଶବାଣୀ ବଲାଙ୍ଗୀର କେନ୍ଦ୍ରର ଜୈନିକ ଉପସ୍ଥାପକ ଆମୋଷ ସୁନା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗ କରି ବିଭାଗୀୟ ବରିଷ୍ଠ ଅଧିକାରୀ ଓ ବିଧାୟକ ନରସିଂହ ମିଶ୍ରଙ୍କୁ ପତ୍ର ଲେଖିଛନ୍ତି। ବଲାଙ୍ଗୀର ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତା ସ୍ଥାନୀୟ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଗତ କିଛି ଦିନ ଧରି ସେ ହାର୍ନିଆରେ ପୀଡ଼ିତ ହୋଇ ଅସହ୍ୟ ଯନ୍ତ୍ରଣା ଭୋଗ କରୁଥିଲେ। ସୋମବାର ତାଙ୍କର ଅସ୍ତ୍ରୋପଚାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ବିଭିନ୍ନ ସାରସ୍ୱତ ସାଂସ୍କୃତିକ ସଂଗଠନ ଓ ଶୁଭେଚ୍ଛୁ ଡକ୍ଟର ଉଦ୍ଗାତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆମେ ଲୋକନୀତି ତରଫରୁ ଆମେ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ରମାଇ ଟକି ଛକରୁ ଡେଲି ମାର୍କେଟ ଛକ ଯାଏ 144 ଧାରା। ବଲାଙ୍ଗୀର ସହରର ରମାଇ ଟକି ଛକଠାରୁ ଡେଲି ମାର୍କେଟ ଛକ ପର୍ଯ୍ୟନ୍ତ ଅଞ୍ଚଳର ସବୁବେଳେ ଗହଳି ଲାଗି ରହିଥାଏ। ଏହି ରାସ୍ତା ମଧ୍ୟରେ ଥିବା ବିଭିନ୍ନ ଦୋକାନରେ ସାମାଜିକ ଦୂରତା ରକ୍ଷା କରାଯାଉନାହିଁ। ଫଳରେ ଉପଜିଲ୍ଲାପାଳ ଉକ୍ତ ରାସ୍ତାରେ 144 ଧାରା ଘୋଷଣା କରିଛନ୍ତି। ଧାନ ଫସଲରେ ଅଜଣା ରୋଗ। କାଟୁ କରୁନି କୀଟନାଶକ। ନକଲି ସନ୍ଦେହ। ଦେଓଗାଁ ଅଞ୍ଚଳରେ ଧାନ ଫସଲରେ ଏବେ ଅଜଣା ରୋଗ ଲାଗି ରହିଛି। ଔଷଧ ପକାଇଲେ ରୋଗ କମିବା ବଦଳରେ ଧାନ ଗଛ ଦବି ଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେଣୁ କୀଟନାଶକ ଓ ଔଷଧ ନକଲି ହୋଇଥିବା ସେମାନେ ସନ୍ଦେହ କରୁଛନ୍ତି। ବିଷାକ୍ତ ଦ୍ରବ୍ୟରେ ହାତୀ ମୃତ୍ୟୁ ସନ୍ଦେହ। ହେଉନି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଜିଲ୍ଲାରେ ହାତୀ ସଂଖ୍ୟା ଦିନକୁ ଦିନ କମିଯାଉଛି। ଶନିବାର ସଦର ରେଞ୍ଜ ଅଧୀନସ୍ଥ ମଠଖାଇ ସଂରକ୍ଷିତ ଜଙ୍ଗଲ ରତାଖଣ୍ଡିରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଥିଲା। ଦାନ୍ତ 2ଟି ସୁରକ୍ଷିତ ରହିଥିଲା। କିଛି ମାସ ତଳେ ମଧ୍ୟ ଏକ ଦନ୍ତା ବାରହା ଫାଶରେ ପଡ଼ି ହାତୀ ମୃତ୍ୟୁବରଣ କରିଥିଲା। ସେହିପରି ଲୋଇସିଙ୍ଗା ରେଞ୍ଜ ମହାକୁରପାଲି ଠାରେ ଦନ୍ତା ଶିକାର ଘଟଣାର ମଧ୍ୟ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। 2 ଜଣ ତଳିଆ କର୍ମଚାରୀଙ୍କୁ ନିଲମ୍ବନ କରି କାମ ସାରି ଦେଇଛି ବନ ବିଭାଗ। ଏପରି ସ୍ଥିତିରେ ତଦନ୍ତ ଲୋକଦେଖାଣିଆ ବୋଲି ଆଲୋଚନା ହେଉଛି। ହାତୀମାନଙ୍କ ସୁରକ୍ଷା ପାଇଁ ଜଙ୍ଗଲ ଭିତରେ ପେଟ୍ରୋଲିଂ ବ୍ୟବସ୍ଥା କରିବାକୁ ଦାବି ହେଉଛି। ବିନା ଅନୁମତିରେ ଚାଲିଛି ଆବାସିକ ସ୍କୁଲ। ସ୍କୁଲରେ ଝୁଲିବ ତାଲା। ବିଇଓ ଶତାଧିକ ଶିଶୁଙ୍କ ଭବିଷ୍ୟତ ସହ ଖେଳ। ବଲାଙ୍ଗୀର
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତୁଷରା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବେଆଇନ ଭାବେ ଚାଲିଛି ଘରୋଇ ବିଦ୍ୟାଳୟ। ବିନା ଅନୁମତିରେ ଆବାସିକ ବିଦ୍ୟାଳୟ ଖୋଲି ବ୍ୟବସାୟ ଚଳାଇଛନ୍ତି ସରକାରୀ ଶିକ୍ଷକ। ବିନା ଅନୁମତିରେ କିଭଳି ସ୍କୁଲ ଚାଲିଥିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ବର୍ତ୍ତମାନ ସୁଦ୍ଧା ସ୍କୁଲ ବନ୍ଦ କରାଯାଇନାହିଁ। ଅପରପକ୍ଷରେ ତୋଷାଳୀ ମହାବିଦ୍ୟାଳୟର ଟ୍ରଷ୍ଟି ଦେବାଶିଷ ମହାପାତ୍ରଙ୍କ କହିବା ଅନୁସାରେ ଏନ୍ଓସି ପାଇଁ ଆବେଦନ କରାଯାଇଛି। ଏନେଇ ଗୁଡ଼ଭେଲା ବିଇଓ ଶ୍ରୀ ବାଗଙ୍କୁ ପଚାରିବାରୁ ଏହି ସ୍କୁଲ ସମ୍ପୂର୍ଣ୍ଣ ବେଆଇନ ବୋଲି କହିଥିଲେ। ହଷ୍ଟେଲ ଚଳାଇବା ପାଇଁ ଅନୁମତି ନେଇ ନାହାନ୍ତି କିମ୍ବା ତଦନ୍ତ ସମୟରେ କୌଣସି କାଗଜପତ୍ର ଦେଖାଇ ନାହାନ୍ତି। ମଙ୍ଗଳବାର ସେ ସ୍କୁଲ ସିଲ୍ କରିବେ ବୋଲି କହିଛନ୍ତି। ଟିଟଲାଗଡ଼ ସଇଁତଳା ବାର୍ ଆସୋସିଏସନର ପୂର୍ବତନ ସଭାପତି ରାଧେଶ୍ୟାମ ସାହୁଙ୍କ ନାମରେ ପୁଲିସ ଦ୍ୱାରା ମିଥ୍ୟା ମାମଲାକୁ ବିରୋଧ କରି ସୋମବାର ସଇଁତଳା ବାର୍ ଆସୋସିଏସନ ପକ୍ଷରୁ କୋର୍ଟ କାର୍ଯ୍ୟ ବନ୍ଦ କରାଯାଇଛି। ଆଗଲପୁର ତହସିଲ ଅଧୀନରେ 2019ରୁ ହାଇଟେକ୍ ଜମି ବନ୍ଦୋବସ୍ତର ଆରମ୍ଭ ହୋଇଥିଲା। କିଛି ଦିନ ପର୍ଯ୍ୟନ୍ତ ଏହା ମନ୍ଥର ଗତିରେ ଚାଲିବା ପରେ ବନ୍ଦ ହୋଇଯାଇଛି। ବଲାଙ୍ଗୀର ଲୋଇସିଙ୍ଗା ବ୍ଲକ ସ୍ଥିତ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ହୀରାପୁର ସହକାରୀ ଶିକ୍ଷକ ସ୍ୱର୍ଗତ ସୂର୍ଯ୍ୟକାନ୍ତ ବିଶ୍ୱାଳଙ୍କ ପରିବାରକୁ ସହାୟତା। ଟିଟଲାଗଡ଼ କମୁନି କରୋନା ଘର ଜଗିଲା ପ୍ରଶାସନ। ଆକାଶ ଛୁଆଁ ପରିବା ଦର। ଆଗଲପୁର ବ୍ଲକ ପରିବା ଉତ୍ପାଦନରେ ବେଶ୍ ସୁନାମ ଅର୍ଜନ କରିଥିବା ବେଳେ ଲଘୁଚାପ ବର୍ଷାରେ ହୋଇଥିବା ବନ୍ୟା ପରେ ପରିବା ଦର ଆକାଶ ଛୁଆଁ ହୋଇଛି। ପାଇଥିବା ଟଙ୍କା ଫେରାଇଲେ ସମିତି ସଭ୍ୟ। ସଇଁତଳା ଏଟିଏମ୍ ମେସିନରେ ଲାଗି ରହିଥିବା ଅନ୍ୟର ଉଠାଣ ଟଙ୍କାକୁ ଉକ୍ତ ବ୍ୟକ୍ତିକୁ ଫେରାଇ ମାନବିକତାର ପରିଚୟ ପ୍ରଦାନ କରିବା ସହ ପ୍ରଶଂସାର ପାତ୍ର ପାଲଟିଛନ୍ତି ବେଲଗାଁ ସମିତି ସଭ୍ୟ ଦୀପକ ଅଗ୍ରୱାଲ। ବଲାଙ୍ଗୀର ଦୁର୍ଗନ୍ଧରେ ଫାଟି ପଡୁଛି ରାଣୀବନ୍ଧ। ବଲାଙ୍ଗୀର ଦୈନିକ ବଜାରର ଗାନ୍ଧୀ ପାଠାଗାର ପଛପଟ ଦେଇ ଲ କଲେଜ ସମ୍ମୁଖରେ ବାହାରିବା ପାଇଁ ରାସ୍ତାଟିଏ ଥିଲା, କିନ୍ତୁ ସେହି ରାସ୍ତାରେ ଆଜିକାଲି ଯା ଆସ କରି ହେଉନି। ଚାରିଚକିଆ ଗାଡ଼ି ଯିବାର ରାସ୍ତା ଥିବା ବେଳେ ତାହା ପୋତି ହୋଇଗଲା। ସରକାରୀ ଯୋଜନାରେ ବିପୁଳ ଟଙ୍କା ବ୍ୟୟ ହେଉଥିଲେ ମଧ୍ୟ କୁଢ଼ କୁଢ଼ ଆବର୍ଜନା ଜମା ହୋଇ ରହିଛି। ଜଳାଶୟରେ ଅଳିଆ ଆବର୍ଜନା ପକାଯାଉଥିବାରୁ କିଛି ବର୍ଷ ମଧ୍ୟରେ ଜଳାଶୟ ପୋତି ହେବା ଆଶଙ୍କା ଦେଖାଦେଇଛି। ପୌର ପରିଷଦ କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ ଦାବି ହେଉଛି। କରୋନାରେ ବଲାଙ୍ଗୀରର ଜଣେ ଦକ୍ଷ ଯୁବ କଳାକାର ଜ୍ୟୋତିରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସହରରେ ଶୋକର ଛାୟା ଖେଳିଯାଇଛି। ଟିଟଲାଗଡ଼ ପୌର ପରିଷଦରେ ପରିମଳ କାର୍ଯ୍ୟରେ ଆଉଟସୋର୍ସିଂ ନିଷ୍ପତ୍ତି ନେଇ ଅସ୍ଥାୟୀ ଭାବରେ ନିୟୋଜିତ ସଫେଇ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 23ରୁ ଧାରଣା ପ୍ରଦର୍ଶନ ଜାରି ରହିଥିବା ବେଳେ 2 ଦିନ ଛୁଟି ଦିବସ ପରେ ସୋମବାର ପୁଣି ଥରେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀ ତମ୍ବୁ ଲଗାଇ ଆନ୍ଦୋଳନରେ ବସିଛନ୍ତି। ଅପରପକ୍ଷରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା କର୍ମଚାରୀ ଅନେକ ସରକାରୀ ସୁବିଧାରୁ ବଞ୍ଚିତ ରହିଥିବା ନେଇ ଆନ୍ଦୋଳନ ଜାରି ରହିବ ବୋଲି ଯୁବ କଂଗ୍ରେସ ମୁଖପାତ୍ର ଶ୍ରୀ ବାଗ କହିଛନ୍ତି। ତୁଷରା ଦେଓଗାଁ ବ୍ଲକ ଅଧୀନରେ ଥିବା ଗୁଡ଼ଭେଲା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ସିକେରପାଟ ସଂରକ୍ଷିତ ଜଙ୍ଗଲରୁ ପଥର ଚୋରା ଚାଲାଣ ହେଉଥିବା ବେଳେ 2ଟି ଟ୍ରାକ୍ଟର ଜବତ ଓ 2 ଜଣ ଗିରଫ ହୋଇଛନ୍ତି। ଜିଲ୍ଲାପାଳଙ୍କ ସହ ଛାତ୍ର ନେତାଙ୍କ ଆଲୋଚନା। ବଲାଙ୍ଗୀର ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳର ସଭାପତି ରାଜେନ୍ଦ୍ର ହୋତା ଗୁଞ୍ଜ ଖାନଙ୍କ ସହିତ ମୋ ପରିବାର ଜିଲ୍ଲା ସଂଯୋଜକ ସାଗର ଶତପଥୀଙ୍କ ନେତୃତ୍ୱରେ ଛାତ୍ର ନେତା ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ସାକ୍ଷାତ କରିଥିଲେ। ବଲାଙ୍ଗୀରରେ କୋଭିଡ-1 ପରିଚାଳନା ଓ ଅନ୍ୟାନ୍ୟ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଅନଲାଇନ୍ ପାଠପଢ଼ା ବ୍ୟାହତ। ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ଗତ କିଛି ଦିନ ହେଲା ମୋବାଇଲ ଫୋନ ସେବାରେ ଅନିୟମିତତା ଲାଗି ରହିଛି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ପାଠପଢ଼ାରେ ଗୁରୁତର ବ୍ୟାହତ ସୃଷ୍ଟି ହୋଇଛି। ସୁରେଖାଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ବଲାଙ୍ଗୀର ଅପହଞ୍ଚ ଯୋଜନା ଦୁର୍ବିସହ ଜୀବନ ଶୀର୍ଷକ ଖବର ସମାଜର 20 ସେପ୍ଟେମ୍ବରରେ ପ୍ରକାଶିତ ହୋଇଥିଲା। ସୋମବାର ଅସହାୟ ବୃଦ୍ଧା ସୁରେଖାଙ୍କ ପାଖରେ ପହଞ୍ଚିଲା ପାଟଣାଗଡ଼ ବ୍ଲକ ପ୍ରଶାସନ। ସ୍ୱାସ୍ଥ୍ୟକର୍ମୀ ବୃଦ୍ଧାଙ୍କ ଚିକିତ୍ସା କରିବା ସହ ଔଷଧ ପ୍ରଦାନ କରିଥିଲେ। ଶିକ୍ଷକ ପଦୋନ୍ନତି ନିଯୁକ୍ତିରେ ଚଞ୍ଚକତା। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗର ଶିକ୍ଷକ ପଦୋନ୍ନତି ପରେ ବିଭିନ୍ନ ସ୍କୁଲରେ ନିଯୁକ୍ତିରେ ବ୍ୟାପକ ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏନେଇ ଶିକ୍ଷକମାନେ ଆପତ୍ତି ଅଭିଯୋଗ କରିବା ପରେ ଜିଲ୍ଲା ଅଧିକାରୀ ଧ୍ରୁବଚରଣ ବେହେରା ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଜୋର ଧରିଛି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କୁ ପଚାରିବାରୁ ଅଭିଯୋଗକୁ ଖଣ୍ଡନ କରିବା ସହ ସବୁ ନିୟମ ଅନୁସାରେ ହୋଇଛି ବୋଲି କହିଥିଲେ। ବୁଷ୍ଟର ତିଆରି କଲା ଆୟୁର୍ବେଦ ମହାବିଦ୍ୟାଳୟ। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ କରୋନା କାୟା ବିସ୍ତାର କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ ପ୍ରସ୍ତୁତ ହୋଇନଥିବା ବେଳେ ବିଭିନ୍ନ ସ୍ତରରେ ପ୍ରୟାସ ଜାରି। ଏସବୁ ଭିତରେ ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ପକ୍ଷରୁ କରୋନା ମୁକାବିଲା ପାଇଁ ଆୟୁର୍ବେଦିକ ଇମ୍ୟୁନିଟି ବୁଷ୍ଟର ତିଆରି ହୋଇଛି।